ଠକ ନୁହେଁ, ଠକର ସର୍ଦ୍ଦାର ଥିଲା ରମେଶ। ଅଠା କାଠିରେ ଅଠର ପତ୍ନୀଙ୍କ ସ୍ୱାମୀ, ଯିଏ କଥା ହେଉଥିଲା ତାକୁ ଲଗାଉଥିଲା ଚୂନ। ନକଲି ଡାକ୍ତରଙ୍କ ତିରିଶ ବର୍ଷର ଇତିହାସ ଖୋଜିବ ପୁଲିସ। ମୋବାଇଲରେ ପତ୍ନୀଙ୍କ ନାମ କୋଡୱାର୍ଡରେ ସେଭ୍ କରୁଥିଲେ ରମେଶ। ଏବେ ସୁଦ୍ଧା ଠକେଇର ଶିକାର ହୋଇଥିବା ଉଭୟ ପୁରୁଷ ଓ ମହିଳାଙ୍କ ସମେତ ପଚାଶ ଲୋକଙ୍କୁ ଯୋଗାଯୋଗ କଲାଣି ସ୍ୱତନ୍ତ୍ର ଟିମ୍। ପତ୍ନୀମାନଙ୍କର ନମ୍ବର ସବୁ ୱାଇଫ୍ ୱାନ୍, ୱାଇଫ୍ ଆଡଭୋକେଟ୍, ୱାଇଫ୍ ଟିଚର, ୱାଇଫ୍ ଡକ୍ଟର, ୱାଇଫ୍ ପୋଲିସ ବୋଲି ସେଭ୍ କରିଥିଲେ। ଲାଇନରେ ଥିବା ମହିଳାଙ୍କୁ ଟୁ ବି ୱାଇଫ୍ ଜିଲ୍ଲା ନାଁରେ ସେଭ୍ କରିଥିଲେ। ସେପଟେ ରମେଶ ସ୍ୱାଇଁଙ୍କ ଠକେଇ ସିଣ୍ଡିକେଟ୍ର ସାଂଘାତିକ ଖୁଲାସା କରିଛନ୍ତି ଜଣେ ଅଭିଯୋଗକାରିଣୀ। ଏହି ଠକେଇ ସିଣ୍ଡିକେଟ୍ରେ ରମେଶ ସ୍ୱାଇଁଙ୍କର ଦ୍ୱିତୀୟ ପତ୍ନୀ, ପୁଅ, ଜ୍ୱାଇଁ ଓ ଡ୍ରାଇଭର ସମ୍ପୃକ୍ତ ଥିବା ନେଇ ଆଣିଛନ୍ତି ସାଂଘାତିକ ଅଭିଯୋଗ। ରମେଶ 1982 ଠାରୁ 2018 ପର୍ଯ୍ୟନ୍ତ କ'ଣ କରୁଥିଲେ ପୁରା ବାୟୋଡାଟା ଅଣ୍ଡାଳୁଛି ପୋଲିସ। ରମେଶଙ୍କ ବାବଦରେ ଯେଉଁ ସବୁ ତଥ୍ୟ ମିଳିଛି ସେ ସବୁ ଠିକଣା ରାଜ୍ୟ ତଥା ରାଜ୍ୟ ବାହାରକୁ ଯାଇ ଖୋଳତାଡ଼ କରିବ ପୋଲିସ। हेल्थ डिपार्टमेंट के काफी ऊंचे लेवल के डॉक्टर इन्होंने अपने आप को दिखाया था, फर्जी इनके कार्ड और विदु प्रकाश स्वाइन के नाम से इन्होंने हमको बताया था, जबकि इनका ओरिजिनल नाम रमेश चंद स्वाइन था। इसकी वाइफ है डॉक्टर कमला स्वाइन, वो क्या करती थी, ये सब गोल्ड ज्वेलरी वगैरह वो रखती थी। ये शादी करने जब भी जहां जाता था इसकी वाइफ शामिल होती थी, और इसका जीजा गणेश शामिल होता था, इसका ड्राइवर पप्पू शामिल, सारे लोग एक साथ मिले हुए थे। ଲାଷ୍ଟ ତିରିଶ ବର୍ଷ ସିଏ କେଉଁଠି ଏବଂ କେମିତି କାଟିଛନ୍ତି, ସେଇ ଯେଉଁ ଜିନିଷଗୁଡ଼ାକ ରହିଛି ଓଡ଼ିଶା ଭିତରେ ଯେଉଁ ଯେଉଁ ଜାଗାଗୁଡ଼ାକର ନାଁ ଆସୁଛି ସେ ଜାଗାଗୁଡ଼ିକ ଆମ ଟିମ୍ ପରିଦର୍ଶନ କରିବ, ଏବଂ ତାଙ୍କ ସଂସ୍ପର୍ଶରେ ଆସିଥିବା ଲୋକ କିମ୍ବା ତାଙ୍କ କ୍ରାଇମ୍ର ଶିକାର ହୋଇଥିବା ଲୋକ ତାଙ୍କଠାରୁ ତଥ୍ୟ ସଂଗ୍ରହ କରିବ। ସେପଟେ ରମେଶଙ୍କ ବିରୋଧରେ ରାଜ୍ୟ ଭିତରେ ଠକେଇ ସଂଖ୍ୟା ବଢ଼ିବାରେ ଲାଗିଛି। ଭୁବନେଶ୍ୱର ସତ୍ୟବିହାର ଅଞ୍ଚଳର ଜଣେ ବିଲ୍ଡରଙ୍କୁ 25 ଲକ୍ଷ ଟଙ୍କା ଠକିଥିବା ପୋଲିସ ଜାଣିବାକୁ ପାଇଛି। କେନ୍ଦ୍ରାପଡ଼ାର ଜଣେ ଲୋକଙ୍କୁ ତହସିଲଦାର କହି 5 ଲକ୍ଷ ଟଙ୍କା ଚୁନା ଲଗାଇଛି। ଜଗତସିଂହପୁର, କଟକ, ଢେଙ୍କାନାଳ, ବଡ଼ମ୍ବା ପରେ ବୌଦ୍ଧରୁ ଆସିଛି ଠକେଇ ଅଭିଯୋଗ। ବୌଦ୍ଧ ବାଉଁଶୁଣୀ ଥାନା ମଙ୍ଗଳାମୁଣ୍ଡାର ପ୍ରକାଶ ସ୍ୱାଇଁଙ୍କୁ ତାଙ୍କ ଭଉଣୀଙ୍କୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟରେ ଷ୍ଟାଫ୍ ନର୍ସ ଚାକିରି କରାଇଦେବାକୁ 4 ଲକ୍ଷ ଟଙ୍କା ଠକିଥିବା ଅଭିଯୋଗ ହୋଇଛି। ଡକ୍ଟର ବିଧୁ ପ୍ରକାଶ ସ୍ୱାଇଁ ମୋ ପାଖରୁ 4 ଲକ୍ଷ ଟଙ୍କା ନେଇଛି, ମୋ ଭଉଣୀର ଷ୍ଟାଫ୍ ନର୍ସ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କରାଇଦେବି ବୋଲି, ଆଜି ପର୍ଯ୍ୟନ୍ତ ନହେବାରୁ ମୁଁ 2 ମାସ ତଳେ ତାକୁ କହିଲି ଯଦି ହେଇ ନ ପାରିଲା ସାର୍ ପଇସା ଫେରାଇ ଦିଅନ୍ତୁ, ସେ କହିଲା ଆଜିକାଲି ଫେରାଇବି ବୋଲି, ହେଲେ ଫେରାଇଲା ନାହିଁ। ସେ ମୋ ପାଖକୁ ଗୋଟେ ଫଲ୍ସ ଚେକ୍ ବି ପଠାଇଥିଲା, 2 ମାସ ତା'ର କଣ୍ଟାକ୍ଟ ହୋଇପାରିଲାନି ବୋଲି ମୁଁ ବାଧ୍ୟ ହୋଇ ଥାନାରେ ଏଫ୍ଆଇଆର୍ କଲି। ଆମର ଯେଉଁ ଟିମ୍ ଗଠନ କରାହେଇଛି ମହିଳା ଥାନା କର୍ମଚାରୀ ଏବଂ ସାଇବର ସେଲ୍ ଏବଂ ଆଣ୍ଟି ଫ୍ରଡ୍ ସେଲ୍କୁ ନେଇକି, ଅଫିସରମାନଙ୍କର ନେଇକି, ସେମାନେ ବହୁତ ଲୋକଙ୍କୁ କଣ୍ଟାକ୍ଟ କରିସାରିଛନ୍ତି, ଗୁଡ଼ାଏ ତଥ୍ୟ ମଧ୍ୟ ମିଳିଛି। ରମେଶ ରିମାଣ୍ଡରେ ଆସିଲା ପରେ ବ୍ୟାଙ୍କ ଟ୍ରାନ୍ଜାକ୍ସନ ଓ ଠକେଇ ନେଟୱର୍କର ଛାନ୍ଭିନ୍ କରିବ ପୁଲିସ। କେବଳ ସେତିକି ନୁହେଁ, ଅନେକ ଲୋକଙ୍କ କିଡ୍ନି ମଧ୍ୟ ଅପରେସନ୍ କରିଥିବା ପୁଲିସ ସୂଚନା ପାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦ ପ୍ରଧାନଙ୍କ ସହ ଅରୁଣ ସାହୁ, ନନ୍ଦିଘୋଷ ଟିଭି।